ଆରେ କ'ଣ କହୁଥିଲି କିରେ ସେତେବେଳେ ଭିଡ଼ିଓ କଲ୍ କରିଥିଲୁ ମୁଁ ଉଠେଇ ପାରିନଥିଲି। ଆଉ କ'ଣ କହୁଛୁ? ହାଁ ବାଲିଯାତ୍ରା ତମେ ଯାଅ, ମୁଁ ଯାଇପାରିବିନି। 10ଟା ଦିନ ଛୁଆକୁ ଧରି କୁଆଡ଼େ ଯିବି? बात तो सही है। ये भगवान क्या ଆହୁରି जुल्म है। ଏ ନାଇଟି ପିନ୍ଧିକି କୁଆଡ଼େ ଯିବି? ନାଇଟି ପିନ୍ଧିକିନି ବାଲିଯାତ୍ରା ଯିବି? ଆଉ ଡ୍ରେସ୍ ତ ଖଣ୍ଡେ ଭଲ ପିନ୍ଧି ପାରିବିନି, ଶାଢ଼ୀ ତ ହେଲେ ଭଲ ପିନ୍ଧି ପାରିବିନି। ଆଉ ନାଇଟି ପିନ୍ଧିକି ମୁଁ ଯିବି ବାଲିଯାତ୍ରା? ଲୋକ ହସିବେ। ଉଠିଲାଣି ଏଇ ନାଇଟି ପିନ୍ଧିକିନି 10 ଥର ମୁତୁଛି, 20 ଥର ମୁତୁଛି। ନା ନା ତମେ ଯାଅ, ମୁଁ ଯିବିନି। ବାଲିଯାତ୍ରାରେ କିଛି ତ ଖାଇପାରିବିନି। ଆଉ ଦହିବରା ଆଉ ଆଇସ୍କ୍ରିମ୍, ଚାଟ, ଗୁପଚୁପ ତମେ ସବୁ କେତେ କ'ଣ ଖାଇବ? ମୁଁ ତ ଖାଇପାରିବିନି। ଆଉ ଯିଏ ଖାଇବ ଆଉ ମୁଁ ଅନେଇଥିମି, ତମେ ସବୁ ଖାଇବ, ମୁଁ ଅନେଇମି, ପୁଣି ଘରେ ଆସିକି ପେଟ କ'ଣ ହେଉଛି। ତମେ ଯାଅ ଖିଆଖି କରିବ, ମୋ ନାଁ ଧରିକି ପକେଇଦବ ଯେ ଯେମିତି ହେଇଛି ବଲୁରି ବସା ଭଳି। 8 ଦିନ ହେଲାଣି ମୁଣ୍ଡ କୁଣ୍ଡେଇ ଶୋଇନି। ଆଉ ଯଦି ବାଲିଯାତ୍ରା ଯିବି, କେଉଁ ଷ୍ଟଲ୍ ଫଲ୍ ଯଦି ଷ୍ଟାଣ୍ଡ ଫ୍ୟାନ୍ ଟିକେ ଲଗେଇଥିବେ, ତାହେଲେ ମୁଁ ଶୋଇପଡ଼ିମି। ତମେ ତମର ଖୋଜିକିନି ମୋତେ ପଳେଇ ଆସିଥିବ, ମୁଁ ସେ ବାଲିଯାତ୍ରା ଲଗେଇଥିବି। ଆଉ ଯାଅରେ ଯାଅ, ତମେ ଯାଅ, ମୁଁ ଯାଇପାରିବିନି। ଏ ଛୁଆ ଯେଉଁ କଷ୍ଟ ହଇରାଣ ଦେଲେଣି, କୁଆଡ଼େ ଯିବି ତାକୁ ଧରିକି? ରାତି ବିତି ଯାଉଛି ଏମିତି ଧରିକି। ଯାଅ ତମେ ଯାଅ, ମୁଁ ଯିବିନି।